ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ତରଫରୁ ସ୍ଥାନୀୟ ତ୍ରିଦେବ ଭିଲ୍ଲାଠାରେ ଜାତୀୟ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଆଲୋଚନାଚକ୍ରରେ ଯୋଗଦେଇ ଶାଖା ଅଧ୍ୟକ୍ଷ ତଥା ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମଣିଷର ଦିନଚର୍ଯ୍ୟା ଓ ଋତୁଚର୍ଯ୍ୟା ବ୍ୟାଖ୍ୟାନ କରିବା ସହ ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ଓ ତା ପୃଥିବୀ ପାଇଁ ଆୟୁର୍ବେଦର ଉପାଦେୟତା ସମ୍ପର୍କରେ ଯୁକ୍ତି ରଖିଥିଲେ। ଉତ୍ତରାଖଣ୍ଡ ଏବଂ ରାଜସ୍ଥାନରୁ ଆସିଥିବା ଡକ୍ଟର ପ୍ରିୟା ମେହେରା ଓ ଡାକ୍ତର ଅଙ୍କିତ କୁମାର ମଣିଷର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସୁଷମ ଖାଦ୍ୟ ଓ ନିୟମିତ ବ୍ୟାୟାମର ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାକ୍ତନ ପ୍ରଶାସକ ପଦ୍ମନାଭ ପଣ୍ଡା ଆୟୁର୍ବେଦ ଦିବସର ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇ ଆମ ଚାରିପଟେ ଥିବା ପ୍ରକୃତିଦତ୍ତ ଜଡ଼ିବୁଟି ସମେତ ସନ୍ତୁଳିତ ଆହାର ସମ୍ପର୍କିତ ସଚେତନତା ହିଁ ଆମକୁ ସୁସ୍ଥ ରଖିପାରିବ ବୋଲି କହିଥିଲେ। ପରିଷଦର କ୍ଷେତ୍ରୀୟ ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଏପରି ଆଲୋଚନାଚକ୍ର ସୁସ୍ଥ ଭାରତ ଗଠନ ଦିଗରେ ସହାୟକ ହେବ ଏବଂ ସେଥିପାଇଁ ପରିଷଦ ନିରନ୍ତର ପ୍ରୟାସ ଜାରି ରଖିଥିବା ସୂଚନା ଦେଇଥିଲେ। ପ୍ରାନ୍ତୀୟ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ଶାଖାର ଅର୍ଥ ସଚିବ ହରପ୍ରସାଦ ମହାପାତ୍ର, ସେବା ପ୍ରମୁଖ ରାଜେଶ୍ୱର ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂସ୍କାର ପ୍ରମୁଖ ବୁଦ୍ଧଦେବ ମହାପାତ୍ର, ସମ୍ପର୍କ ପ୍ରମୁଖ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ପର୍ଯ୍ୟାବରଣ ପ୍ରମୁଖ ପତିତପାବନ ସାମନ୍ତରାୟଙ୍କ ସମେତ ଲାଲା ଅନନ୍ତ କୁମାର ସିଂ, କିଶୋର କୁମାର ପଟ୍ଟନାୟକ, ମୁକ୍ତିକାନ୍ତ ଦାସ, ହରିହର ତ୍ରିପାଠୀ, ରମାକାନ୍ତ ସାହୁ, ପୀତାମ୍ବର ମହାପାତ୍ର, ମମତା ପାତ୍ର, ନଳିନୀପ୍ରଭା ମଲ୍ଲିକ, ନିମାଇ ଚରଣ ସାହୁ, ପୀତାମ୍ବର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ସଂଯୁକ୍ତା ଦାସ, ସ୍ନେହଲତା ଦାସ, ମୀରା ମହାରଣା ଓ କିଶୋର ପାତ୍ର ପ୍ରମୁଖ ମିଳିତ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପ୍ଲାନେଟ ହେଉଛି ମୁଁ କ'ଣ ମନେ ରଖିଥାନ୍ତୁ, ଇ ହେଉଛି ଏନଭାରମେଣ୍ଟ। ଏନଭାରମେଣ୍ଟ ଯାହାକୁ ଆମେ କହୁ ପ୍ରକୃତି। ପ୍ରକୃତି ଆମ ମା, ପ୍ରକୃତି ଆମ ଯେଉଁ ସମୟରେ ଜଗତ ସୁସ୍ଥ ଅଖଣ୍ଡ, ଏଇଟା ତାର ଆୟୁର୍ବେଦ ପରମ୍ପରାରେ ରହୁଛି। ଜଗତ ସୁସ୍ଥ ରହିବ ସେଥିରେ ନାହିଁ, ମହା ଆହାର ସମ୍ଭବ ବସ୍ତୁ, ଆହାର ସମ୍ଭବ ବସ୍ତୁ, ରୋଗାସ୍ତୁ ଆହାର ସମ୍ଭବ। ମାନେ ମା ପେଟରେ ଛୁଆଟିଏ ରହିଲା, ମା ପେଟରେ ଛୁଆଟିଏ।